ତ ପିଲାମାନେ ପୁଣି ଥରେ ଆଉ ଏକ ଭିଡ଼ିଓରେ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲେ ପୂର୍ବେ ଆମେ ଆଲୋଚନା କରୁଥିଲେ ତା ବାପା ଅଜାଙ୍କର ସମ୍ମାନରୁ ତମେମାନେ ସବୁ ସମ୍ମାନିତ ହେଇ କ'ଣ କରୁଛ? ଖାଲି ବଢାଇ ଦେଖାଉଛ, ଅହମ୍ ଦେଖାଉଛ। ବଢାଇ କହିଲେ ଅହଙ୍କାର ଦେଖାଉଛ, ବୁଝିପାରିଲା? ପରନ୍ତୁ ନିଜେ ସେ ପ୍ରତିଷ୍ଠାକୁ ଟିକେ ହେଲେ ବି ବଢାଉ ନାହିଁ, ବୁଝିପାରିଲା? ଖାଲି ବଢାଇ ଦେଖାଉଛ, ଖାଲି ମିଛରେ, ବୁଝିପାରିଲା? ଖାଲି ମିଛରେ କ'ଣ କରୁଛ? ଅହମିକା ଦେଖାଉଛ, ବୁଝିପାରୁଛ ନା ନାଇଁ? ମିଛରେ ଖାଲି ଅହମିକା ଦେଖାଉଛ, ବୁଝିପାରିଲା? ଦେନ୍ ଥିଲେ ଆଗେ ଯୋଉ ଉତ୍କଳର ସ୍ୱାମୀ, ବୁଝିପାରିଲା? ବହ୍ନି ଶିଖା ପରି ଥିଲେ ଆଗେ ଯୋଉ ଉତ୍କଳର ସ୍ୱାମୀ ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ, ବୁଝିପାରିଲା? ପ୍ଲିଜ୍ ସ୍କ୍ରିନ୍ ଦେଖ। ଥିଲେ ଆଗେ ଯୋଉ ଉତ୍କଳର ସ୍ୱାମୀ ଆଗେ ଥିଲେ ଆଗେ ଯେଉଁମାନେ ସବୁ ଆଗରୁ ଥିଲେ, କପିଳେନ୍ଦ୍ର ଦେବ, ଚୋଡ଼ଙ୍ଗ ଦେବ, ପ୍ରଥମ ନରସିଂହ ଦେବ, ବୁଝିପାରୁଛୁ ନା ନାଇଁ? କର୍ଣ୍ଣ କେଶରୀ ବା କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ର ଦେବ, ମୁକୁନ୍ଦ ମୁକୁନ୍ଦ ହରିଶ୍ଚନ୍ଦ୍ର, ଯେଉଁମାନେ ଉତ୍କଳର ସ୍ୱାମୀ ଥିଲେ, ସେମାନେ ସବୁ ବହ୍ନି ଶିଖା ଥିଲେ, ବୁଝିପାରୁଛନ୍ତି? ବହ୍ନି ଶିଖା କହିଲେ କ'ଣ? ବହ୍ନି ମାନେ ଅଗ୍ନି, ଅଗ୍ନିର ଶିଖା ଥିଲେ। ଅଗ୍ନିର ଶିଖା କିଭଳି? ଉର୍ଦ୍ଧ୍ୱକୁ। ଆଉ ନିଆଁର ଶିଖା କିଭଳି? ଉର୍ଦ୍ଧ୍ୱରୁ ପର୍ଯ୍ୟନ୍ତ ଜଳର ଗତି ହଉଛି ତଳକୁ। ତମେମାନେ ବହ୍ନି ଶିଖା ନୁହେଁ, ତମେମାନେ ଆଜି କ'ଣ ହେଉଛି? ଜଳଧାରା ପରି ତଳକୁ ତଳକୁ ଚାଲିଛ। ପରନ୍ତୁ ଯିଏ ଆଗେ ସବୁ ଉତ୍କଳର ସ୍ୱାମୀ ଥିଲେ, ଉତ୍କଳ ରାଜା ଯିଏ ଥିଲେ, ଉତ୍କଳକୁ ଯିଏ ଉତ୍କଳର ବାସୀଙ୍କ ପାଇଁ ଯିଏ ନିରନ୍ତର ଯଦି ଆମେ କହିବା ଖାରବେଳଙ୍କ କଥା ମନେ ପକାଇଲେ, ସେମାନେ ସବୁ ବହ୍ନି ଶିଖା ପରି, ଉତ୍କଳର ରାଜା ଯେଉଁମାନେ ଥିଲେ ପୂର୍ବେ, ସେମାନେ ବହ୍ନି ଶିଖା, ଅଗ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ ଥିଲେ, ସଦା ଉପରକୁ ଥିଲେ ସେମାନେ, ବୁଝିପାରୁଛ ନା ନାଇଁ? ଉପରକୁ ଗତି କରୁଥିଲେ, ଉପରକୁ ଉଠୁଥିଲେ। ଦେନ୍ କ'ଣ ହେଇଛି ଦେଖ, ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲେ ଅଧୋଗତି। ପରନ୍ତୁ ତମେମାନେ ସେଇ ବଂଶର ଜନ୍ମ ହୋଇ, ସେ ବଂଶଜ ହୋଇ ଆଜି ଜଳଧାରା ପରି, ଜଳର ଧାରା ଯେପରି ଉତ୍କଳ ତଳକୁ ତଳକୁ ଗଡ଼ି ଚାଲେ, ତମେମାନେ ସବୁ ଅଧୋଗତି କରୁଛ ବା ତଳକୁ ତଳକୁ ଧୀରେ ଧୀରେ ଖସିବାରେ ଲାଗିଛ। ଦେନ୍ କ'ଣ କହୁଛନ୍ତି କବିବର ରାଧାନାଥ ରାୟ? ତୁମ୍ଭ ପିତୃଗଣ ପରମ ଉଦାର। ପ୍ଲିଜ୍ ସ୍କ୍ରିନକୁ ଦେଖ। ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ୍ଭ ପିତୃଗଣ, ଏଠାରେ ଏକତ୍ରିତ ହୋଇ ଗଡ଼ଜାତର ରାଜା ମାନେ, ମନେପକା ତୁମ ପିତା ମାତାଙ୍କୁ, ତୁମ ପିତୃଗଣ, ତୁମ ବାପା ବାପା କ'ଣ ଥିଲେ? ପରମ ଉଦ୍ଧାର ଥିଲେ। ପରମ ଉଦ୍ଧାର କହିଲେ ପିଲେ କ'ଣ? ଉଦ୍ଧାର କହିଲେ କ୍ଷମାଶୀଳ, ପ୍ରଜାମାନଙ୍କ ହିତ ପାଇଁ କାମ କରୁଥିଲେ, ପୁଷ୍କରିଣୀ ଖନନ କରୁଥିଲେ, ରାସ୍ତାଘାଟ କରୁଥିଲେ, କେତେ କ'ଣ ଉଦ୍ଧାର କାମ କରୁଥିଲେ। ପରନ୍ତୁ ତମେମାନେ ପ୍ରଜାମାନଙ୍କର ଛଟିଆଟି ନିଜର ତାଙ୍କର ସବୁ ଶୋଷୁଛ ନା ନାଇଁ? ଶାନ୍ତିରେ ଦିନଟା ତମେମାନେ ଖାଇବାକୁ ଦେଉନ। ପରନ୍ତୁ ସେ ସବୁ ସମୟରେ ରାଜାମାନେ ପ୍ରଜାମାନଙ୍କର ହିତ ସାଧନ କରୁଥିଲେ। ତମେମାନେ ପିତୃଗଣ ଥିଲେ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ଏଇ ଆମ ଓଡ଼ିଶା ରାଜ୍ୟକୁ, ଉତ୍କଳ ରାଜ୍ୟକୁ ଗୋଟେ ପରିବାର ବୋଲି ମନେକରି, ପରିବାରର ଉନ୍ନତି ସକାଶେ, ରାଜ୍ୟର ଉନ୍ନତି ସକାଶେ, ପ୍ରଜାମାନଙ୍କର ହିତ ସାଧନ ପାଇଁ ସବୁ କିଛି ମଙ୍ଗଳମୟ, ପ୍ରଜା ହିତକାରୀ କାର୍ଯ୍ୟ କରୁଥିଲେ। ପରନ୍ତୁ ତମେମାନେ ଆଜି କ'ଣ କରୁଛ? ବନ୍ଧୁକ ମନରେ ପ୍ରଜାମାନଙ୍କର ବିତସ୍ତିତ କରୁଛ, ବୁଝିପାରୁଛ ନା? ଏବଂ ପ୍ରଜାମାନଙ୍କର ଶୋଷଣ କରୁଛ, ଏବଂ ଶୋଷଣ କରିକି ତମେମାନେ କ'ଣ କରୁଛ? କାହାକୁ ପୋଷୁଛ ସବୁ? କାହାକୁ ପୋଷୁଛ? ଇଂରେଜ ମାନଙ୍କୁ ପୋଷୁଛ ସବୁ, ବୁଝିପାରୁଛ ନା? ଏବଂ ତମେମାନେ ସବୁ ଆଜି ଗୋଟେ ଗୋଟେ ପ୍ରଜା ବିଡ଼କ ରାଜା ଆଜି ମିଛ ଅହଙ୍କାରରେ ଏଠାରେ ଦେଖାଉଛ। କେଉଁଠୁ? ଦରବାରରେ, କଟକରେ ଯେଉଁ ଦରବାର ବସିଥିଲା ବାରବାଟୀ ଦୁର୍ଗରେ। ତାହେଲେ ପିଲେ, ଇଏ ଥିଲା ଆମର ଏଇ ଅଧ୍ୟାୟର ଶେଷ ପଦ୍ୟ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଦ୍ୱିତୀୟ ଅଧ୍ୟାୟକୁ ଆଲୋଚନା କରିବା। ଠିକ ଅଛି, ତାହେଲେ ଆଜି ପାଇଁ ବସ ଏତିକି।